ଯାହା ପଚାରୁଛି ମୁଁ ଯାହା ପଚାରୁଛି ତୁମର ପରିଚୟ ମୋତେ ଦେଇପାରିବ? ତୁମର ପରିଚୟ ମୋତେ ଦେଇପାରିବ? ନିଶ୍ଚୟ ଦେବୁ ବିପ୍ଳବର। ନିଶ୍ଚୟ ଦେବୁ ବିପ୍ଳବର। ତାହେଲେ ପ୍ରକାଶ କର। ତାହେଲେ ପ୍ରକାଶ କର। ତାହେଲେ ମୁଁ ଯାହା କହୁଛି ଶୁଣ ବିପ୍ଳବର। ଆମର ଘର ହେଲା ଅଯୋଧ୍ୟା। ସୂର୍ଯ୍ୟବଂଶରେ ଆମର ଜନ୍ମ। ଆମର ପିତାଙ୍କ ନାମ ହେଲା ଦଶରଥ। ମୋର ମାତାଙ୍କ ନାମ ମୋର ମାତାଙ୍କ ନାମ ହେଲା କୌଶଲ୍ୟା। ହେଲେ ଅନ୍ୟ ଭାଇମାନଙ୍କର ନାମ ଭରତ ଶତ୍ରୁଘ୍ନ ଜନନୀ ସୁମିତ୍ରା। লক্ষ্মণ শত্রুঘ্ন জননী সুমিত্রা। ভরতর সেদের ভরতর কইকেয়ী নিজ মাতা। ভরত কইকে চারি অক্ষর করদଉ সহজ ଗଞ୍ଜେଇ ନାହିଁ ମୁଁ ପାଇଲି ଗଞ୍ଜେଇ ମୋର ନାହିଁ ଗଞ୍ଜେଇ ଗଞ୍ଜେଇ ମୁଁ ଖାଇବି